ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା। ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ। କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା? ଜିଲ୍ଲା ୱେଷ୍ଟ ଜିଲ୍ଲା ସଭାପତି କରିଥିଲା, ତା ପୂର୍ବରୁ ଉପସଭାପତି କରିଥିଲା ଏବଂ ଆଉ ଜଣେ ଗଜପତିର ଦୁଇଥର ଜିଲ୍ଲା ସଭାପତି ହେଲେ। ତାଙ୍କୁ ଦୁଇ ଦୁଇ ଥର, ସବୁଥର ଟିକଟ ଦେଇକି ସେମାନେ ନିର୍ବାଚିତ ହେଉଥିଲେ। ପ୍ରତ୍ୟେକ ପ୍ରକାର ସହଯୋଗ କରାଯାଇଛି ସେମାନଙ୍କୁ। ଆଜି ସେମାନେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ରରେ ଏ ନିର୍ବାଚନ ସମୟରେ ବିଗତ ଗୋଟେ ମାସ ଧରିକରି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଇନଭଲ୍ଭ ରହିକରି ପରିଶେଷରେ ତାଙ୍କର କଲର ଦେଖେଇଦେଲେ। ଆଉ ଆପଣଙ୍କର କଟକ ସିଟି, କଟକ ସିଟି ବିଧାୟିକା, ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ଥିଲା। ସେ ଦିନେ କହୁଥିଲେ, ଶୁଣିଲି, କଟକ ସିଟିରେ ବିଦ୍ୱାନ ବ୍ୟକ୍ତିମାନେ, ଜଜେସ୍ ମାନେ, ଜଷ୍ଟିସ୍ ମାନେ ଅଛନ୍ତି, ଆଇଏଏସ୍, ଆଇପିଏସ୍, ବହୁତ ଜ୍ଞାନୀ ଲୋକମାନଙ୍କର ସହରରେ ସେ ବିଧାୟକ ହେଇଛନ୍ତି। ସେଇ ସହରର ବିଧାୟକ, କଟକ ସହରଠୁ ଓଡ଼ିଶାର ଗାରିମା ଆଉ କିଛି ନ ହେଇପାରେ, ତାର ଗାରିମା ମଇ ସହରର ବିଧାୟିକା ଯଦି ଗୋଟେ ଶିକ୍ଷିତ ଝିଅ ହେଇକିରି ବି ଯଦି ଏଭଳିଆ ନିଷ୍ପତ୍ତି ନେଲେ ଏବଂ ଦଳର ମୁଣ୍ଡକୁ, କଟକ ସହରର ମୁଣ୍ଡକୁ, ଜ୍ଞାନୀ ଗୁଣୀ ଜଣଙ୍କର ସମ୍ମାନର ପତନ କରାଇଦେଲେ। ସମ୍ମାନ ରକ୍ଷା କରିବା ପରିବର୍ତ୍ତେ ସେ ସମ୍ମାନର ପତନ କରାଇଦେଲେ। ସେ ଯଦି କୌଣସି ପରିସ୍ଥିତି ହଉ, ଯଦି ଭୋଟ ଦେଇଥାନ୍ତେ, ତାଙ୍କର ମର୍ଯ୍ୟାଦା ବହୁତ ବଢି ଯାଇଥାନ୍ତା। ମୁଁ ତାଙ୍କୁ କହିଥିଲି, ମା, ତୋର ଯାହା କଣ୍ଡିସନ ଅଛି ଆମେ କରିବୁ। ସେ ତ କହିଥିଲେ ଯେ ମୋ ସହ କଥା ହେଇଥାଏ ପ୍ରାର୍ଥୀ ପାଇଁ। ମୁଁ 10 ଥର କଥା ହେଇଥିଲି। କାଲି ସକାଳେ ବି କଥା ହେଇଥିଲି, ପରଦିନ ବି କଥା ହେଇଥିଲି ଏବଂ ଯାହା ଦାବି ଅଛି, ରାଜନୀତିରେ ଯଦି ଅବହେଳିତ ଭାବୁଛ କଂଗ୍ରେସ ଦଳରେ, ତେଣୁ ଯାହା ଦାବି ଅଛି ପୂରଣ କରାଯିବ, ଏପରି ମୁଁ କହିଥିଲି। ଯଦି ବାପା ଚାହୁଁଛନ୍ତି, ତାହେଲେ ବର୍ଷେ 2 ବର୍ଷ ଭିତରେ ତାଙ୍କୁ ପୁଣି ତାଙ୍କର ଏକ୍ସପଲସନକୁ ଉଠେଇ ଦିଆଯିବ ପାର୍ଟିରେ। ସସ୍ପେଣ୍ଡ କଲେ ପ୍ରଭାବ ପଡିବନି କଂଗ୍ରେସ ଉପରେ? ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। କଂଗ୍ରେସ କାହାକୁ ବରଦାସ୍ତ କରିବ ନାହିଁ, ସେ ଯିଏ ହଉ। ତେଣୁ ତୁରନ୍ତ ବାହାର କରିଦିଆଗଲା, ଆପଣମାନେ ଦେଖୁଛନ୍ତି ଏବଂ ଆହୁରି ଅନେକ କାର୍ଯ୍ୟାନୁଷ୍ଠାନ ହେବ ତାରି ଉପରେ। ତାଙ୍କର ସଦସ୍ୟତା ଯିବା ପାଇଁ ମଧ୍ୟ ରାସ୍ତା ସ୍ପଷ୍ଟ ଅଛି। ଦଳ ଦୁର୍ବଳ ହବନି? ଦଳ କାହିଁ ଦୁର୍ବଳ ହେବ? ଦଳରେ ତ ନାହାନ୍ତି ସେମାନେ। ନଅ ଜଣ ବି ଥିଲେ ଏବଂ ଦଳ ଚାଲିଥିଲା। ଏବେ 11 ଜଣ ଅଛନ୍ତି, ଚଲେଇବେ, କିଛି ଅସୁବିଧା ନାହିଁ ବିଧାନସଭା ପାଇଁ ଏବଂ ବିଧାନସଭା ବାହାର ପାଇଁ। ଭୋଟିଂ ନେଇ ସାର୍, ସନ୍ଦେହ ଥିଲା କି ଯେ ପ୍ରସଙ୍ଗରେ ସାର୍? ସନ୍ଦେହ ଥିଲା, ଥିଲା। ଥିଲା ତାହେଲେ? ଥିଲା। ଆମେ ସନ୍ଦେହ କରୁଥିଲୁ, ଆମେ ସନ୍ଦେହ କରୁଥିଲୁ। କିନ୍ତୁ ତାଙ୍କର ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତାକୁ ଏବଂ ସମ୍ମାନକୁ ଦେଖିଦେଲେ ନିଜର ସମ୍ମାନର ପତନ କରିବେ ନାହିଁ ବୋଲି ଭାବୁଥିଲୁ। ଗୋଟେ ଗଞ୍ଜାମର ଟାଇଗର କୁହାଯାଉଥିଲା। ଟାଇଗର କେବେ ଘାସ ଖାଏନି, ଏଇଟା ଆମେ ଭାବିଥିଲୁ। କିନ୍ତୁ ଟାଇଗର ଘାସ ଖାଇଦେଲା ପରେ କ'ଣ କରିବା? ଆପଣ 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 ପ୍ରେସ୍ ମିଟ୍ରେ ଦେଖିଥିଲେ, ସେ କହିଛନ୍ତି, ମୁଁ ଜାଣିଛି। ପ୍ରେସ୍ ମିଟ୍ରେ ଆମର ଦେଖିଥିଲେ, ମୁଁ ଯୋଉଦିନ କହିଥିଲି, 3 ଦିନ, 3 3 ଦିନ ତଳେ ମୁଁ କହିଥିଲି ଯେ ଦାଶରଥୀ ବାବୁ ଆମର ଫୋନ୍ ଉଠାଉନାହାନ୍ତି। ରେକର୍ଡ ଦେଇଥିଲି, ମୋର ଫୋନ୍ରୁ ସ୍କ୍ରିନସଟ୍ ନେଇକି ମୁଁ ରେକର୍ଡ ଦେଖେଇଥିଲି। ମୋର ଫୋନ୍ ବି ଉଠାଇଲେ ନାହିଁ। କେତେବେଳେ ତାଙ୍କର ସହ କଥା ହେଲି, କୋଉ ସମୟରେ, ସେଇଟା ଟିକେ କହିଦେବାର କଥା ସେ। ସାର୍, ସେ କହିଲେ ମୁଁ ବିକ୍ରି ହେଇନି, ବରଂ ତାଙ୍କୁ ବିକ୍ରି କରିଦିଆଯାଇଛି। ବିକ୍ରି ହେଇଛନ୍ତି ବୋଲି ସେ ବିଜେଡି ପାଖରେ ଏ ପ୍ରଶ୍ନ ସେ ଓଲଟା କରୁଛନ୍ତି। ହଉ, ଠିକ ଅଛି। ବ୍ୟକ୍ତ ବାବୁ ବିକ୍ରି ହେବାର ତତ୍ତ୍ୱ କି ନାହିଁ, ସେଇଟା ସଂସାର ଜାଣିଛି। ସାର୍, ସେ କହିଛନ୍ତି 24 ବର୍ଷ ଧରି ଯୋଉ ବିଜେଡି ଅତ୍ୟାଚାର କଲା, ଆମେ ତା ସହିତ ହାତ ମିଳେଇଲୁ। ମୁଁ ଏ ବାବଦରେ ରାହୁଲ ଗାନ୍ଧୀଙ୍କୁ ଭେଟିକି କହିବି। କହୁଛୁ, ଯାଆନ୍ତୁ, ଆଉ ଭେଟି ପାରିଲେ ତ କହିବେ। ଯେ ଚୋରି କରିବେ, ଡକାୟତି କରିବେ, ମାନ ସମ୍ମାନ ସବୁ ହରେଇବେ, ବିକ୍ରି ହେଇଯିବେ ଶାଗ ଭାଜି ଭଳିଆ, ସେ କଣ କହିବେ?